ହ୍ୟାଲୋ, ହାଏ, ନମସ୍କାର। ମୁଁ ଗାୟତ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଆସିଛୁ ଆମ ନୟାଗଡ଼ରେ ଥିବା ମା ବୈଷ୍ଣବୀ ଦେବୀଙ୍କ ପୀଠକୁ। ବହୁତ ସୁନ୍ଦର ଜାଗା। 180 ଫୁଟ ଉଚ୍ଚରେ ମାଙ୍କ ମନ୍ଦିର ସ୍ଥାପନା ହୋଇଛି। ଖାଲି ନୟାଗଡ଼ ଟିକେ ବରଫ ଥାନ୍ତା, ତମେ ନୟାଗଡ଼ିଆ ଆଉ ମାନି ନଥାନ୍ତା। ଯେମିତିଆ ଖାଲି ପରିବେଶ, ଖାଲି ଚାରିଆଡ଼େ ପାହାଡ଼ ପାହାଡ଼। କେଦାରନାଥ, ବଦ୍ରୀନାଥ ଆଉ ତାକୁ ଟପେଇ ଦେଇଥାନ୍ତା। ସବୁ ଠାକୁର ଆସି ଏଇଠି ବାସ କରନ୍ତି। ମୋ ସହିତ ଆମ ମ୍ୟାମ୍ ବି ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଖାଲି ଟିକେ ଖରା ବଦଳରେ ଖାଲି ବରଫ ଟିକେ ପଡ଼ିଥାନ୍ତା। Thank you ma'am, ଆମ ନୟାଗଡ଼ କେତେ ତାରିଫ କରିଥିବାରୁ। ଫାଇନାଲି ଆମେ ମାଙ୍କ ପାଖାପାଖି ପହଞ୍ଚିଗଲୁ। ଏବେ ଆମେ ଜୋତା ଥୋଇ ମାଙ୍କ ପାଖକୁ ଚାଲିଲୁ। ଯେଉଁମାନେ ଆସିନାହାନ୍ତି, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଆସନ୍ତୁ, ମାଙ୍କ ଭବ୍ୟ ଦର୍ଶନର ଲାଭ ଉଠାନ୍ତୁ। ବହୁତ ଜୋରେ ଖରା ହେଉଛି। ଯେଉଁମାନେ ଏଇ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ, ସକାଳୁ ଆସନ୍ତୁ, କାହିଁକି ନା ସକାଳ 12:30ରେ ମାଙ୍କ ମନ୍ଦିରରେ ପହଡ଼ ପଡ଼ିଯାଉଛି। ଦେନ୍ ସନ୍ଧ୍ୟାରେ ଯାଇ ଖୋଲା ହେଉଛି ମନ୍ଦିର। ବାଟରେ ଆସୁ ଆସୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲୁ। ଏଇଠି ସବୁ ଜାଗାରେ ପୁରା ହାଇ ସିକ୍ୟୁରିଟି, ପୁରା କ୍ୟାମେରା ଲାଗିଛି, ଦେଖିପାରୁଥିବେ। ଏବେ ଆମେ ପହଞ୍ଚିଗଲୁ ମାଙ୍କ ମନ୍ଦିର ପାଖରେ। ଏବେ ଆମେ ଗୋଡ଼ ଧୋଇ ଯିବୁ ମାଙ୍କ ଦର୍ଶନ କରିବା ପାଇଁ। ମୋ ସାନ ଭାଇ, ଭଉଣୀ, ମ୍ୟାମ୍ଙ୍କ ସାଙ୍ଗ ମ୍ୟାମ୍ ଆଉ ମୁଁ ଚାଲିଲୁ ମାଙ୍କ ପାଖକୁ। ମାଙ୍କର ଏଠି ନିଆରା ଦର୍ଶନ। ସବୁ ଦେବାଦେବୀ ମନ୍ଦିରରେ ପୂଜା ପାଆନ୍ତି, କିନ୍ତୁ ମା ଗୁମ୍ଫାରେ ପୂଜା ପାଉଛନ୍ତି। ଦେଖିପାରୁଥିବେ, ମାଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ମୁଁ ପ୍ରଥମ ଥର ମାଙ୍କୁ ଦର୍ଶନ କଲି। ଏତେ ମନଲୋଭା ଦୃଶ୍ୟ ମୁଁ ଆଗରୁ କେବେ ଦେଖିନଥିଲି। କଥାରେ ଅଛି, ମାଙ୍କ କରୁଣା ନଥିଲେ, ମାଙ୍କ ଦୟା ନଥିଲେ କେହି କେବେ ମାଙ୍କ ଦର୍ଶନ ପାଇପାରନ୍ତିନି। ଆଜି ମୋର ସେତିକି ସୌଭାଗ୍ୟ, ମୁଁ ମାଙ୍କ ସ୍ଥାନକୁ ଆସିକି ମାଙ୍କୁ ଦର୍ଶନ କରିପାରୁଛି। ଦୀପ ଜାଳି ଆମେ ଚାଲିଲୁ ମାଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଗୁମ୍ଫା ଅଛି ଆଉ ମଝିରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହୋଇଛି। ତଳୁ ଚାଲି ଚାଲି ଆସିବା ଭିତରେ ଦେଖିବେ, ମାଙ୍କର ବହୁତ ସାରା ପ୍ରତିମୂର୍ତ୍ତି ଜାଗା ଜାଗାରେ ସ୍ଥାପନା ହୋଇଛି। ଏବେ ଆମେ ଚାଲିଲୁ ମାଙ୍କ ଦର୍ଶନ ପାଇଁ ଭିତରକୁ। ଯେହେତୁ ଭିତରେ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ ମାଙ୍କୁ। ତେବେ ଦେଖିପାରୁଥିବେ, ଆମେ ମାଙ୍କ ଦର୍ଶନ ସାରି ଆସିଯାଇଛୁ। ମାଙ୍କ ପ୍ରସାଦ ମଧ୍ୟ ପାଇଲୁ। ଏଠି ମାଙ୍କ ପ୍ରସାଦ ରୂପେ ମିଶିରି ଦିଆଯାଏ। ଏଠି ମା ତିନୋଟି ଶିଳା ରୂପରେ ପୂଜା ପାଆନ୍ତି। ଦେଖିପାରୁଥିବେ, ଏଠିକାର ଭ୍ୟୁ କେତେ ସୁନ୍ଦର। ଏଠି ଲୋକଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ଘର ତିଆରି ହୋଇଛି। ଦେଖିପାରୁଥିବେ, ଏଇଠି ମାଙ୍କର ମୂର୍ତ୍ତି ଗୁଡ଼ିକ ସ୍ଥାପନା ହୋଇଛି। ଏବେ ମୁଁ ଦେଖେଇ ଦଉଛି, ମନ୍ଦିର ଉପରୁ ତଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଦେଖିବା। ଏଇଠି ଆମର ବସିଛନ୍ତି ପ୍ରଭୁ ଶ୍ରୀ ଗଜାନନ। ଦେଖିପାରୁଥିବେ ଆପଣମାନେ, ତଳର ଭ୍ୟୁ ଏତେ ସୁନ୍ଦର ଆଉ ପାହାଡ଼ର ଭ୍ୟୁ ଏତେ ମନଲୋଭା, ଆପଣ ଦେଖିକି ହିଁ ରହିଯିବେ। ହେଲେ ଏବେ ଆମର ଘରକୁ ଯିବାର ସମୟ ହୋଇଯାଇଛି। ଚାଲନ୍ତୁ, ଘରକୁ ଯିବା। ମନ୍ଦିରରୁ ଫେରିଲା ବେଳେ ଦେଖିଲୁ, ଏଠି ଅନ୍ନପ୍ରସାଦ ବି ମିଳୁଛି। ଶେଷରେ କହିବି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।